ଦେଖାଯାଉ କ'ଣ ହେଇପାରୁଛି। ସେ ଲୋକମାନେ ଦେଖିବେ ଇଏ ଭିଡ଼ିଓ କରି ଯାଉଛନ୍ତି, ପାଗଳା ଭାବି ଆମେ।
ଆମେ ଆଜି ପ୍ଲାନ୍ କରି ଯାଉଛୁ ପାର୍କ ଆଉ ଆପଣ ଦେଖନ୍ତି ଏକ ବନ୍ଧୁ କେମିତି ଅଛି ଚାଲେ ଭିଡ଼ିଓଟା ଦେଖନ୍ତୁ। ତ ସେଇଥିପାଇଁ ଦେଖନ୍ତୁ ସେ ଦୁଇଟା କଲେଜ ଝିଅ ଯାଉଛନ୍ତି। ଆପଣ ତ କେବେ ଦେଖିନଥିବେ କଲେଜ ଝିଅକୁ। ଇଆଡ଼େ ବି ଶିଖନ୍ତୁ। ଦେଖିପାରୁଥିବେ ଉପର ରୋଡ଼ରେ ଯାଉଛନ୍ତି ଲୋକମାନେ ଲୋକ ମାଛି ଭଳିଆ। ଆପଣ ତ କେବେ ଦେଖିନଥିବେ। ଆମର ଛୋଟ ମନ୍ଦିରଟେ ଅଛି, ଆପଣ ତ କେବେ ଦେଖିନଥିବେ। କଳାଟା ଗଲାନି ଯେଉଁ ନନା ତା ମୁଣ୍ଡୁଠି ହାଡ଼ି
ଯେତେବେଳେ ଆସିକି ଦେଖିବି ଝିଅ ସେଇପଟେ ଆଡ଼େ ଯିବା କି ଚାଲ ଆରେ ସେଇଥିରେ ବନେଇକି ଦେ କାଠର ବନେଇ ଦେଉଛନ୍ତି ପିସ୍ତଲଟା ଆଣିପାରିଲି ପିସ୍ତଲ ସବୁ କାମ ଚାଲିଛି ନା ମୋର ଗୋଟେ ବଣ୍ଟି ମୋର ଗୋଟେ ଫଟୋ ଉଠା ଏବେ କୋଉଠିକି ଯିବା ଫଟୋ ଉଠେଇବା ଏବେ ଏଇଠି ବସିବା ଦୋଳି ଫୋଳି ହେଇଛି ଖତରନାକ ପୁରା ଏ ବାପା ପୁରା ଦୋଳି ଖେଳିବୁ ଖେଳିଲେ ଏଇଟା ଖସୁରିଆ ପାଇଁ ହେଇଛି ନା ମାର ଗୋଟେ ଫଟୋ ମାର ଧରିଆ Yes. এইপট চল সেই সাইডের ফটো মোর উঠেও সেই I'm not interested. ମୋ ଚଷମାଟା ନେଇକି ଆସିଲେ ଭଲ ହେଇଥାନ୍ତା ଆମ ଟିକେ ଏକୁଟିଆ ଚିହ୍ନା ଭଳିଆ ଲୋକ ଯାକୁ ଦେଖିଲା ବେଳେ ତୁ ସେପଟେ ସେ ପା ଯୋଉ ଜଗତ ଭଉଣୀ ମୋ କ୍ଲାସ୍ ପାଏଲ ହଁ ଜାଣିବେ ସେ ବାହା ହେଇଯାଇଛି ଦେଖିଲା ସେ ବାହା ହେଇଯାଇଛି ସେ ବାହା ହେଇକି ସେ ମିଳୁଛି ଆଉ କ'ଣ କରିବା ଏଇ ଦେଖନ୍ତୁ ଇଏ ଗୋଟେ ପୋଡ଼ା ମୁହଁ ଏଠି ବୁଲୁଛି ମୋ କ୍ଲାସମେଟ୍ ନୁହେଁ ମୁଁ ମାନେ ମୋ କ୍ଲାସମେଟ୍ର ଭଉଣୀ हजमेंट की क्या
तो हाय फ्रेंड्स आज ब्लॉग एति काली बाय बाय। भाई मो यूट्यूब रे आसो सब आसो भाई मो फैन के कहे भाई देखो मो फैन तो भाई सब्सक्राइब कर लाइक कर भाई मोर फैन देखा गले मो ये हो मो छोटो फैन ये छोटो हेलो ऊपर से मना मोर वीडियो बना मंडी बना वीडियो मैं मंडी तो पड़ी नहीं आसी पलि आस डायरेक्ट